ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲା ସମାଧାନ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀ ଦାସଙ୍କ ତରଫରୁ ରୁଜୁ କରାଯାଇଥିବା ପିଟିସନ୍ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା। ଏଣୁ ତପସ୍ୱିନୀ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ସନ୍ଧ୍ୟାରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ ମାସ 26 ତାରିଖରେ ରୁଜୁ ହୋଇଥିବା ପିଟିସନ୍ର ଶୁଣାଣି ଆସନ୍ତା 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶ୍ୱଶୁର ଘରେ ରହିବାକୁ ଅନୁରୋଧ କରି ତପସ୍ୱିନୀ ପିଟିସନ୍ ରୁଜୁ କରିଥିଲେ। ସେପଟେ ଡାକ୍ତର ସୁମିତ ସାହୁ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବା ନେଇ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ପ୍ରଦୀପ କୁମାର ବେହେରା କୋର୍ଟରେ ଗତକାଲି ଆଉ ଏକ ପିଟିସନ୍ ରୁଜୁ କରିଥିଲେ। କୋର୍ଟ ନିର୍ଦ୍ଦେଶ ଅବମାନନା କରିଥିବା ଯୋଗୁଁ ଡାକ୍ତର ସୁମିତଙ୍କ ବିରୋଧରେ କ୍ରିମିନାଲ କେସ୍ ରୁଜୁ କରିବାକୁ ଅନୁରୋଧ କରାଯାଇଥିଲା। ଏହା ସହିତ ଡାକ୍ତର ସୁମିତ ପତ୍ନୀ ତପସ୍ୱିନୀଙ୍କ ରହିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ଏଣୁ ମାମଲାର ଫଇସଲା ପର୍ଯ୍ୟନ୍ତ ତାଙ୍କୁ ଶ୍ୱଶୁର ଘରେ ରହିବାକୁ ଅନୁମତି ଦିଆଯାଉ। ଏଥିସହିତ ମାସିକ 50,000 ଟଙ୍କା ଭରଣପୋଷଣ ବାବଦରେ ଅର୍ଥ ଦେବାକୁ ପିଟିସନ୍ରେ ଉଲ୍ଲେଖ କରାଯାଇଛି। ଶୁଣନ୍ତୁ, ଗତ 13 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରି ତାଙ୍କୁ ଏବଣ୍ଡେଣ୍ଟ ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଏସିଙ୍କ ପାଖରେ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯେଉଁ କୋର୍ଟ ଅର୍ଡର୍ କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡର୍ ହେବ, ଯଦି ତାକୁ କୋର୍ଟ ଉପରେ କହିବାର ହେଲା ଯେ ଏଇଟା ଗୋଟେ ପେନାଲ୍ ପ୍ରୋଭିଜନ୍, ସିଆର୍ପିସି ପ୍ରୋଭିଜନ୍ ଅନୁସାରେ କେସ୍ ହେବ, ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡର୍କୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ, ଯାହା ଆଜିର ଅର୍ଡର୍ କୋର୍ଟଙ୍କର ମାନ୍ୟବର ଅଦାଲତଙ୍କର ଅର୍ଡର୍ ଆଜି ଅଛି ଯେ ଏଇଥର ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ, ଯଦି କରିନାହାନ୍ତି ଆମେ ତ ମୋର ଫାଇନାଲ ଯେଉଁ ପିଟିସନ୍ ଥିଲା ଯେଉଁଟା ମୁଁ ଫାଷ୍ଟ ପକେଇଥିଲି ତାର ଆଜି ହିୟରିଂ ଅଛି। ସୁମିତଙ୍କ ଓକିଲ ଆଜି ଦେବେ କାଉଣ୍ଟର, ତା ଉପରେ ଯାହା ହେବ ଆଜି କୋର୍ଟରେ ହିଁ ହେବ, ଆଉ ଯାହା ନିଷ୍ପତ୍ତି ହେବ ସେଠି ମାନ୍ୟବର ଏସ୍ଡିଜେଏମ୍ ସାର୍ କରିବେ, ତାପରେ ହିଁ ଜଣାପଡ଼ିବ। ଆଜି ଆସ୍କାଠୁ ଅଲଗା ହେଇଯିବାର ଗୋଟେ ଦୁଃଖ ରହିବ କି ମନରେ? ନାଇଁ, ବିଲକୁଲ ବି ଦୁଃଖ ରହିବନି। ଦୁଃଖ ଏଇଟା ରହିବ ଯେ ମୋ ସ୍ୱାମୀ ମୋତେ ଏମିତି ଯେଉଁ କରୁଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଏଠୁ ତ ମୁଁ ଆଜି ଜୀବନ ନିଷ୍ପତ୍ତି ନେଇଛି, କାହିଁକିନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି, ଆଉ ଆଜି ଯେହେତୁ ମୋର ଅର୍ଡ଼ର୍ ଗୋଟେ ଆସିବ, ତା'ର ଶୁଣାଣି ମାନ୍ୟବର ଏସ୍ଡିଜେଏମ୍ ସାର୍ ଯାହା ମୋତେ ଦେବେ ନ୍ୟାୟ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। ଦଶ ତାରିଖ ଦିନ ମୋତେ ବାହାର କରିଦିଆଯାଉଥିଲା ଜବରଦସ୍ତି କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ଗରମ ପାଣି, କଫି ସବୁ କିଣିକି ମାନେ ନିଜେ ପିଉ ମାନେ ରହୁଥିଲି, କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର୍ ଆସିବ, ଆଜି ଯେହେତୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ, ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁ ଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି, ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ମ୍ୟାଡ଼ାମ୍, ଶେଷ ପ୍ରଶ୍ନକର ଗୋଟେ ସମ୍ବେଦନଶୀଳ କଥା ଏଠି ପ୍ରଶ୍ନ ରହିବ ଯେ ଏତେ ଦିନ ଭିତରେ ଯେଉଁ ବାଦ ବିବାଦ ଆପଣଙ୍କ ସମିତ ଭିତରେ ଆପଣଙ୍କ ଭିତରେ ଯେଉଁ ରହିଲା, ତାକୁ ଆଜି ମାନ୍ୟବର ବିଚାରପତି କ'ଣ ରଖିବେ ଏମିତି କଥା ଯେଉଁଟାକି ଆପଣ ସପକ୍ଷରେ ଯିବ? ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି, ଏଇଟା ମାନ୍ୟବର ଏସ୍ଡିଜେଏମ୍ ସାର୍ ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର ଏସ୍ଡିଜେଏମ୍ ସାର୍ ତାଙ୍କୁ ସପକ୍ଷ ଦେବେ, ନା କି ମାନ୍ୟବର ଏସ୍ଡିଜେଏମ୍ ସାର୍ ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ, ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାଇଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର ଏସ୍ଡିଜେଏମ୍ ସାର୍ ରାୟ ଦେବେ, ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ। ଏବେ ତ ମୋର ପୁରା ଭରସା ରହିଛି ମାନ୍ୟବର ଏସ୍ଡିଜେଏମ୍ ସାର୍ଙ୍କ ଉପରେ ହିଁ, ମୋ ଭାଗ୍ୟ କହିଲେ ସେ ହିଁ ଲେଖିବେ, ଆଉ ଭଗବାନଙ୍କୁ ତ ଡାକିବେ, ସେ ଉପରେ ଅଛନ୍ତି, ତଳକୁ ଆସିବେନି ଭଗବାନ ବୋଲି ଆଜି ମୁଁ ମାନୁଛି। ଏବେ କେବଳ ଏସ୍ଡିଜେଏମ୍ ସାର୍ଙ୍କୁ ଯାହା କରିବେ ସାର୍ ହିଁ କରିବେ। ବିଶେଷ କରି ମ୍ୟାଡ଼ାମ୍, ଏବେ ଆପଣ ବାହାରୁଛନ୍ତି,
ଏସ୍ଏସ୍ବି କୋର୍ଟରେ ଆଟେଣ୍ଡ ହେବେ ଆଜି ଆପଣଙ୍କ ପକ୍ଷରେ କ'ଣ ରଖିବେ ବୋଲି ଭାବୁଛନ୍ତି? ମୋର ପୂର୍ବରୁ ପିଟିସନ୍ ପଡ଼ିଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି। ସେଇ ମେନ୍ ପିଟିସନ୍ ଉପରେ ହିଁ ଆଜି ସେମାନେ କାଉଣ୍ଟର ଦେବେ। ସୁମିତଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି ସେ କାଉଣ୍ଟର ଦେବେ, ଆଉ ତାପରେ ଯାହା ସାର୍ ନିଷ୍ପତ୍ତି ନେବେ ସେଇଟା ସାର୍। ଆଜି ଆମେ ଶୁଣୁଛୁ ସୁମିତ ଆଉ କୋର୍ଟରେ ନେଉନାହାନ୍ତି ବୋଲି ଆମ ପାଖରେ ଗୋଟେ ଖବର ଅଛି, କ'ଣ ସତ୍ୟତା କ'ଣ? ଯଦି ଆସି ଡେଟ୍ ଆଉ ଥରେ ହେଉଛି କ'ଣ କରିବେ ବିକଳ୍ପ? ସେଇଟା ତାଙ୍କ ନିଜସ୍ୱ ମତ ଯେ ସେ ଆସିବେ କି ଆସିବେନି, ସେଇଟା ତାଙ୍କ ଆଡ଼ଭୋକେଟ୍ କ'ଣ ତାଙ୍କୁ କହିଥିବେ ସେଇଟା ତାଙ୍କେ ବୁଝିବେ। ତାଙ୍କ ବିଷୟରେ ତ ମୁଁ କିଛି ବି ଜାଣିନି, ସେ କୋର୍ଟ ଅଛନ୍ତି ଆଜି ପର୍ଯ୍ୟନ୍ତ ଜାଣିନି। ଯଦି ଆସିବେନି ତାହେଲେ ଆପଣ ଆପଣ ନିଜ ଘରକୁ ଯିବେ ନା ସୁମିତ ଘରେ ପୁଣି ସେଇଭଳି ପ୍ରକ୍ରିୟା ଆପଣ ଆରମ୍ଭ? ନାଇଁ ନାଇଁ ଦେଖନ୍ତୁ, ମୁଁ ଯେହେତୁ ଘରୁ ଗୋଟେ ଥର ପାଦ କାଢ଼ିକି ଆସିସାରିଛି, ଆଉ ଆପଣମାନେ ବି ଜାଣିଥିବେ ଗୋଟେ ବିବାହିତା ନାରୀ ତା ବାପା ଘରେ କେତେ ଦିନ ପରେ ରହିପାରିବ, ସେ ଗୋଟେ ବାପା ଘର ପାଇଁ କୁଣିଆ ହିଁ। ତ ମୋ ବାପା ଘରକୁ ଯିବାର ତ ଚାନ୍ସ ହିଁ ଉଠୁନି, ଯେତେ ଦିନ ପାଇଁ ବଞ୍ଚିଛି ମୋ ଶାଶୁଘରୁ ଯିବାକୁ ହିଁ ମୁଁ ଟ୍ରାଏ କରିବି। ଆଉ ଯାହା ବି ହବ ମାନେ ଯାହା ବି ମୋ ପ୍ରତି ରାୟ ଆସୁ କି କ'ଣ ହେଉଛି ଏଇଟା ଆଜି ପରେ ହିଁ ଜଣାପଡ଼ିବ। ଲଢ଼େଇ ଜାରି ରହିବ? ନିଶ୍ଚୟ ଭାବେ, ମୁଁ ଆଗରୁ ବି କହିଛି ଏଇ ଲଢ଼େଇ ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଏହି ପିଟିସନ୍ ଶୁଣାଣି କରି କୋର୍ଟ ଥାନାରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ପିଟିସନ୍ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଭଳି ନିର୍ଦ୍ଦେଶ ଜାରି ହେବା ପରେ ତପସ୍ୱିନୀ ପୁଣି ଥରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ରାତି ପ୍ରାୟ 9 ବେଳେ ତପସ୍ୱିନୀ ସମାଜସେବୀ ପ୍ରମିଳାଙ୍କ ସହିତ ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ ସ୍ଥିତ ଶ୍ୱଶୁର ଘର ଆଗରେ ପୁଣି ଥରେ ଧାରଣାରେ ବସିଛନ୍ତି। ତପସ୍ୱିନୀ ନ୍ୟାୟ ପାଇବା ପାଇଁ ପୁଣି ଥରେ ତପସ୍ୟା ଆରମ୍ଭ କରିଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ସେପଟେ ସୁମିତ ମଧ୍ୟ ଗତକାଲି କୋର୍ଟରେ ଅନୁପସ୍ଥିତ ରହିଥିଲେ। ଗତ 10 ନିଖୋଜ ରହିଛନ୍ତି ସୁମିତ। ଦେହ ଅସୁସ୍ଥତା ଥିବାରୁ ଛୁଟିରେ ରହିଥିବା ନେଇ ଏକ ଅଡିଓ ଟେପ୍ ମଧ୍ୟ ସେ ଜାରି କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ ତାଙ୍କୁ ଅଯଥାରେ ବଦନାମ ନ କରିବା ପାଇଁ ସେ ଅଡିଓ ଟେପ୍ ଜରିଆରେ ଅନୁରୋଧ କରିଛନ୍ତି। ତେବେ ସୁମିତଙ୍କ ତରଫରୁ ଆଇନଜୀବୀ ଦେବସ୍ନାନ ଦାସ ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ୍ ମଧ୍ୟ ରୁଜୁ କରିଛନ୍ତି। ବ୍ରହ୍ମପୁର SDGM ଗତ 2 ଓ 9 ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଅପିଲ୍ କରାଯାଇଛି। ଗତ 9 ବ୍ରହ୍ମପୁର SDGM ତପସ୍ୱିନୀଙ୍କ ପିଟିସନ୍ ଉପରେ ଶୁଣାଣି କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ଭଡ଼ା କରି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ 10 ସକାଳୁ ଡାକ୍ତର ସୁମିତ ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଛୁଟି ଆବେଦନ କରି କୁଆଡ଼େ ଚାଲିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସାମ୍ନାକୁ ଆସୁନଥିବା ପତ୍ନୀ ଅଭିଯୋଗ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଛୁଟି ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 8 ଛୁଟି ନେଇଛନ୍ତି। ସୁମିତ ଫେରୁନଥିବାରୁ ବାଧ୍ୟ ହୋଇ ତପସ୍ୱିନୀ ଆସିକା ଚିନିକଳ ଆଇବି ଛାଡ଼ିଛନ୍ତି ଏବଂ ପୁଣି ଥରେ ଶ୍ୱଶୁର ଘର ଆଗରେ ଧରଣାରେ ବସି ନ୍ୟାୟ ଭିକ୍ଷା କରୁଛନ୍ତି ତପସ୍ୱିନୀ। ଯେଉଁଟା ମୋର ମେନ୍ ପିଟିସନ୍ ଥିଲା, ଯେଉଁଟା ମୁଁ ଏଠି ଧାରଣାରେ ବସିଲା ଟାଇମ୍ରେ ଯେଉଁ ପିଟିସନ୍ ପକେଇଥିଲି ତା'ର ଶୁଣାଣି ଏପର୍ଯ୍ୟନ୍ତ ଯାଏଁ ହେଇନି। ତା ଶୁଣାଣି ଯେହେତୁ କାଉଣ୍ଟର ଦେଇପାରିଲେନି ମୋର ମାନେ ମୋ ସ୍ୱାମୀଙ୍କ ଓକିଲ, ସେ କିଛି ଏକ୍ସଟେଣ୍ଡ କରିଥିଲେ ଟାଇମ୍ଟାକୁ, କିନ୍ତୁ ମାନ୍ୟବର SDGM ସାର୍ ସେଇଟା ସୋମବାର ଦିନ ଘୁଞ୍ଚିଛନ୍ତି, ଯେଉଁଟାକି 20 ଦିନ। ଆଉ ମୁଁ ଯେଉଁଟା ଦେଇଥିଲି ଯେ ମୋ ସ୍ୱାମୀ ମୋତେ କୋର୍ଟକୁ ଭାଇଲେନ୍ସ କରିକି ମୋର ଦାୟିତ୍ୱ କୋର୍ଟକୁ ଭାଇଲେନ୍ସ କରିକି ମୋର ଦାୟିତ୍ୱ ନ ନେଇକି ମୋତେ ଏକା ଆସ୍କା ଚିନିକଳ ଆଇବିରେ ଛାଡ଼ିକି ଆସିଛନ୍ତି, ତା'ର ଯେତେବେଳେ ମୁଁ ଭାଇଲେନ୍ସର ଗୋଟେ ଲେଖିକି ଖାଲି ଜଣାଇଥିଲି, ତ ତା'ର ଆଜି ଶୁଣାଣି ହେଇଛି। ମାନ୍ୟବର SDGM ସାର୍ କହିଛନ୍ତି ଆପଣ ପୋଲିସକୁ FIR ଦିଅନ୍ତୁ, ଯେଉଁଟା ମୁଁ ଅଲରେଡ଼ି ଆସ୍କା ISC ଦେଇସାରିଛି FIR, କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇଛି ତା ବିଷୟରେ ମୁଁ ଜାଣିନି, କି ମୋତେ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେବାର ମୋତେ କହିନାହାନ୍ତି। ସାର୍ ଆଉ ଗୋଟେ ଅରେ ଲେଖିଛନ୍ତି ଯେ ଆପଣ ମାଜିଷ୍ଟ୍ରେଟଙ୍କ ପାଖରେ ବି ଏହାର ଅପିଲ୍ କରିପାରନ୍ତି, ଯେଉଁଟା ମୁଁ ଗତକାଲି କରିବି ମାଜିଷ୍ଟ୍ରେଟ ପାଖରେ ଅପିଲ୍, କିନ୍ତୁ ସେଇ ଆଜି ଯାହା ବି ନୋଟିସ୍ ବାହାରିଛି ସେ ନୋଟିସ୍ରେ କେଉଁଠି ବି ଲେଖାଯାଇନି ଯେତେବେଳେ ମୋତେ ଆସ୍କା ଆଇବି କଳରୁ ମୋ ଚିନି କଳରୁ ମୋତେ ବାହାର କରିଦେଲେ ଯେ ଆଜି ତମ ମେନ୍ ଶୁଣାଛି ଯାଅ, ତା 10 ଦିନ ବି ବାହାର କରିଦେଲେ ମୋ ସ୍ୱାମୀ ଆସିଲା ପରେ ଆଜି ବି କହିଲେ, ତାପରେ ମୁଁ କେଉଁଠି ରହିବି? ସେ କେଉଁଠି ରହିବିର ଅର୍ଡ଼ରଟା ସାର୍ କୌଣସି ଭାବେ ଲେଖିନାହାନ୍ତି, କେଉଁଠି ରହିବି କେମିତି ଚଳିବି ଏଇ 3 ସୋମବାର ଦିନ ଭିତରେ। ତ ସେଥିପାଇଁ ଯେହେତୁ ମୋ ସ୍ୱାମୀ ଏଇଠି ଅଛନ୍ତି, ସ୍ୱାମୀଙ୍କ ସ୍କୁଟି ବି ବାହାରେ ଅଛି, ତ ମୁଁ ରହିବି କେଉଁଠି, କରିବି କ'ଣ? ସେଥିପାଇଁ ମା ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଲି, ଆଉ ପ୍ରମିଳା ମାଙ୍କ ସାହାଯ୍ୟରେ ମୁଁ ଆସିକି ଏଇଠି ରହିଲି, ଆଉ ସୋମବାର ପର୍ଯ୍ୟନ୍ତ ମୁଁ ଏଇଠି ମାନ୍ୟବର SDGM ସାର୍ ମୋତେ କ'ଣ ନେଉଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।